ଆଜି ମୁଁ ଆନ୍ଧ୍ରପ୍ରଦେଶ ଯାଉଛି ଗାଈ ଆଣିବାକୁ। କାମଧେନୁ ଯୋଜନା ଆପ୍ଲାଏ କରିଥିଲି ତ ବର୍ତ୍ତମାନ ସବୁ ଗାଡ଼ି ଆସିଲା ଭାରି। ମୁଁ ଏକା ନୁହଁ, ପାଖାପାଖି 10ଟା ଗାଡ଼ି ଯାଉଛି ଗାଈ ଆଣିବା ପାଇଁ। ମଝିରେ ମଝିରେ ରହିକି ଚାହା ପିଉଛୁ ନିଦ ନ ଲାଗିବା ପାଇଁ। ବର୍ତ୍ତମାନ ଆମେ ଆନ୍ଧ୍ର ପାଖାପାଖି ପାଇଯାଇଛୁ। ସକାଳୁ ସକାଳୁ ଆମେ ହାଟ ପାଖାପାଖି ପାଇଯାଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗାଡ଼ିରେ ନଦିକି ଗାଈ ନେଇକି ଯାଉଛନ୍ତି ହାଟକୁ ବିକ୍ରି କରିବା ପାଇଁ। ତ ଏବେ ମୁଁ ଆସିକି ହାଟରେ ପାଇଗଲି। ଦେଖନ୍ତୁ, ଚାରିପଟ ଯାକ ଗାଈ ଆଉ ମଇଁଷି ବି ଅଛନ୍ତି, ସବୁ ହାଟରେ ଅଛନ୍ତି। ତ ଏଇଭଳି ଭାବରେ ସବୁ ଗାଈ ଠିଆ ହେଇଛନ୍ତି। ସମସ୍ତେ ମାଲିକମାନେ ଗାଈ ଧରିକି ଠିଆ ହେଇଛନ୍ତି। ଆପଣ ଯାଇକି ତାଙ୍କ ସହ କଥା ହେବେ ଏବଂ ଗାଈକି ରେଟ୍ କରିବେ। ପୁରା ଚାରିପଟ ଯାକ କେବଳ ଗାଈ। ଆପଣ ଯାଇକି ଯେଉଁ ଗାଈକି ଚଏସ୍ କରିବେ, ତାଙ୍କୁ 10 ଟଙ୍କା ଦେଇକି ଗାଈ ରେଟ୍ କରିବେ। ରେଟ୍ ହେଇସାରିଲା ପରେ ଆପଣ ଗାଈକି ନେଇଯିବେ ଆଉ ଟୋକନ୍ କରିବେ। ଟୋକନ୍ କରିସାରିଲା ପରେ ମଣ୍ଡିରେ ଯେଉଁ ଭେଟନାରୀ ଅଫିସର ଥିବେ, ତାଙ୍କ ପାଖରେ କାଗଜପତ୍ର କରିବେ ଆଉ ପେମେଣ୍ଟ ସବମିଟ୍ କରିବେ। ତ 12ଟା 1 ଭିତରେ ମଣ୍ଡିରୁ ପୁରା ଗାଈ ଫାଙ୍କା। ବର୍ତ୍ତମାନ ସବୁ କାମ ସରିଗଲା। ବର୍ତ୍ତମାନ ଆମର ଗାଡ଼ିରେ ଗାଈ ନଦା ହେଇଗଲେ। ସବୁ କାମ ଶେଷ, ଏବେ ଘରକୁ ଚାଲିଲୁ।